4 ଡିସେମ୍ବର ସୂର୍ଯ୍ୟ ପରାଗ। ଆସନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ ଏବଂ କେଉଁ କେଉଁ ରାଶି ଉପରେ ଏହି ସୂର୍ଯ୍ୟ ପରାଗର ପ୍ରଭାବ ରହିଛି ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅମୃତବାଣୀକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଗକୁ ଆସୁଛି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗରେ 5ଟି ରାଶି ପୁରା କୋଟିପତି ହୋଇଯିବେ। ଆପଣମାନେ ଜାଣିଥିବେ ଯେ ସୂର୍ଯ୍ୟପରାଗ 2020ରେ ହୋଇଥିଲା। ସେହି ସୂର୍ଯ୍ୟପରାଗ ବହୁତ ଲୋକଙ୍କୁ କ୍ଷତି ପହଞ୍ଚାଇଥିଲା, ଅର୍ଥାତ୍ ବହୁତ ଲୋକ ଏଥିରେ କାଙ୍ଗାଳ ହୋଇଯାଇଥିଲେ। ସୂର୍ଯ୍ୟପରାଗ ହେବା ପୂର୍ବରୁ ମନ୍ଦିର ପୂଜା କିମ୍ବା ନିଜ ଠାକୁରଙ୍କ ଘରେ ପୂଜା କରିଦିଅନ୍ତୁ। ଯଦି ଆପଣ ସୂର୍ଯ୍ୟପରାଗ ବେଳେ ଠାକୁର ପୂଜା କରିବେ, ତାହେଲେ ଆପଣ ପୁରା କାଙ୍ଗାଳ ହୋଇଯିବେ। ଆପଣଙ୍କ ଘରେ ଅର୍ଥର ଅଭାବ ରହିବ ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ସୂର୍ଯ୍ୟପରାଗ ସମୟରେ କେହି କିଛି ଖାଇବେ ନାହିଁ। ଯଦି ଆପଣ ସୂର୍ଯ୍ୟପରାଗ ବେଳେ ଖାଉଛନ୍ତି, ତାହେଲେ ଆପଣଙ୍କ ଦେହ ବହୁତ ଖରାପ ମଧ୍ୟ ରହିବ। ଏଥର କିନ୍ତୁ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖରେ ପଡ଼ୁଛି, ଯାହାକି 5ଟି ରାଶି ପାଇଁ ବହୁତ ଭଲ ସୂଚନା ମିଳୁଛି। ଏହି 5ଟି ରାଶି ବହୁତ ଧନୀ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ। ପ୍ରଥମରେ ରହିଛି ବୃଷ ରାଶି। ଏହି ବୃଷ ରାଶି ବହୁତ ଟାଣ ରାଶି ଅଟେ। ଏହି ରାଶିରେ ସୂର୍ଯ୍ୟ ପରାଗ ପରେ ସବୁ କିଛି ରିଷ୍ଟ ଖଣ୍ଡନ ହେବାକୁ ଯାଉଛି, ଯେଉଁଥିପାଇଁ ଏହି ରାଶିର ବ୍ୟକ୍ତି ବହୁତ ଧନୀ ହେବାକୁ ଯାଉଛନ୍ତି। କେବଳ ସେହି ସୂର୍ଯ୍ୟ ପରାଗ ଦିନ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରନ୍ତୁ, ଆପଣ ବହୁତ ଧନୀ ହେବେ, ଅର୍ଥ ସମସ୍ୟା ଦୂର ହେବ। ଦ୍ୱିତୀୟରେ ମୀନ ରାଶି। ଏହି ରାଶିରେ ଶନି ପ୍ରବେଶ କରିସାରିଛି, କିନ୍ତୁ ଆପଣ ଜାଣି ରଖିବା ଉଚିତ ଶନି ଯିବା ସମୟରେ ସମସ୍ତଙ୍କୁ ଧନୀ କରିଯାଆନ୍ତି। ତେବେ ସୂର୍ଯ୍ୟ ପରାଗ ପରେ ଏହି ଶନି ମୀନ ରାଶି ଛାଡ଼ି ପଳାଇଯିବେ, ଯାହାଫଳରେ କି ମୀନ ରାଶିର ବ୍ୟକ୍ତିଙ୍କର ଅର୍ଥ ଅଭାବ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ରହିବ। ତୃତୀୟରେ ରହିଛି ଧନୁରାଶି। ଧନୁ ରାଶିରେ ଏବେ ମଙ୍ଗଳ ଗ୍ରହ ପ୍ରବେଶ କରିଛି, କିନ୍ତୁ ଯାହା ଜଣାଯାଉଛି ସୂର୍ଯ୍ୟ ପରାଗରେ ଏହି ମଙ୍ଗଳ ଗ୍ରହ ବହୁତ ଟାଣ ହେବାକୁ ଯାଉଛି, ଯାହାଫଳରେ ଧନୁରାଶି ଏବେ ଧନୀ ହେବାକୁ ଯାଉଛନ୍ତି। 4ରେ ରହିଛି କର୍କଟ ରାଶି। କର୍କଟ ରାଶିରେ ଏହି କିଛି ଦିନ ହେଲା ବହୁତ ଖରାପ ସମୟ ହେଉଛି, ଯାହାଫଳରେ ସେହି ରାଶିର ବ୍ୟକ୍ତିମାନେ କିଛି କରିପାରୁନାହାନ୍ତି କିମ୍ବା କୌଣସି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି। କିନ୍ତୁ ସୂର୍ଯ୍ୟ ପରାଗ ପରେ ସେହି ରାଶି ପୁରା ଧନୀ ହେବାର ଆଶଙ୍କା ରହିଛି ଏବଂ ଅର୍ଥ ସମସ୍ୟା ଯାହା ବି ରହିଛି କର୍କଟ ରାଶିର ବ୍ୟକ୍ତିମାନଙ୍କର ଏହି ସମସ୍ୟାଟି ଦୂର ରହିବ। 5ରେ ରହିଛି ସିଂହ ରାଶି। ସିଂହ ରାଶି ବହୁତ ଟାଣ ରାଶି ଅଟେ, ହେଲେ ମଧ୍ୟ ସେ କିଛି ସଫଳ ଅର୍ଜନ କରିପାରୁନାହାନ୍ତି। ତେଣୁକରି ସୂର୍ଯ୍ୟ ପରାଗ ପରେ ଏହି ରାଶି ବହୁତ ଧନୀ ହେବାକୁ ଯାଉଛନ୍ତି ଏବଂ ଯାହା ବି ପୂର୍ବରୁ ରହିଛି ତାଙ୍କର ସମସ୍ୟା ତାହା ମଧ୍ୟ ଦୂର ହେବାକୁ ଯାଉଛି। ତେବେ ଏହି ସୂର୍ଯ୍ୟ ପରାଗରେ ଏହି 5ଟି ରାଶି ଥିଲେ ଯାହାଙ୍କ ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଅମୃତ ବାଣୀକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।